କାରଣ ହେଉଛି 9ଟା ଶ୍ରେଣୀ ପାଇଁ ଆପଣଙ୍କର 5 ଜଣ ଶିକ୍ଷକ ମାସକ ତଳେ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଠୁ ଅବସର ଗଲା। ତାପରେ ଜଣେ ପ୍ରଧାନ ସାରେ, ଗତକାଲି ରାତିରେ ଆମେ ବିଶ୍ୱ ସୂତ୍ରରୁ ଖବର ପାଇଲୁ, ଜଣେ ପ୍ରଧାନ ସାର୍ଙ୍କୁ ଏଠୁ ସେମାନେ ବଦଳି କରିଦେଇଛନ୍ତି, ସରକାର ବଦଳି କରିଦେଇଛନ୍ତି। ତେଣୁ 9ଟା ଶ୍ରେଣୀ ପାଇଁ ବର୍ତ୍ତମାନ ରହିଲେ ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ। ତେଣୁ ଏହା ଶିକ୍ଷାକୁ ମେଣ୍ଟେନ୍ କରିବା ପାଇଁ, ଆଟଲିଷ୍ଟ ପିଲାଙ୍କୁ ଗଣ୍ଡଗୋଳ ପାଟିତୁଣ୍ଡ ନ କରି ପିଲାଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ରଖିବା ପାଇଁ ଏଇଟା ବି ଅସମ୍ଭବ କଥା, କାରଣ ସ୍କୁଲରେ ଟିଚର କମ୍। ଆମର ଅଷ୍ଟମ ନବମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଅଷ୍ଟମ ଅଛି, ଶିଶୁ ବାଟିକା ବି ଗୋଟେ ଅଛି, କିନ୍ତୁ ଚାରୋଟି ସାର୍ ଅଛନ୍ତି। ଚାରିଟାରୁ ଆମକୁ ଜଣକୁ ରାତାରାତି ଟ୍ରାନ୍ସଫର କରାଯାଇଛି ଅଫିସିଆଲି ହିସାବରେ। ଏଠୁ ବଦଳି କରାଗଲା। ତା ବଦଳରେ କୌଣସି ଶିକ୍ଷକ କି ଶିକ୍ଷୟିତ୍ରୀ ଏପର୍ଯ୍ୟନ୍ତ ନିଯୁକ୍ତି ହେଲେ ନାହିଁ। ସପ୍ତମ ଶ୍ରେଣୀର ଛାତ୍ର, ମୋ ନାଁ ଦୀପଙ୍କର ବେହେରା। ଆମ ସ୍କୁଲକୁ ସରକାର ମୋଟ ଚାରୋଟି ଶିକ୍ଷକ ଦେଇଥିଲେ। ଆମ ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆମ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା ମୋଟ 100 ପରେ। ସରକାର ଯେଉଁ ଶିକ୍ଷକଙ୍କୁ ବଦଳି କରିଛନ୍ତି, ସେ ଶିକ୍ଷକଙ୍କୁ ଆମକୁ ଦିଅନ୍ତି, ରାତି ଟ୍ରାନ୍ସଫର କରିଦେଇଛନ୍ତି। ମୋଟ ଆମ ସ୍କୁଲରେ 3 ଜଣ ଶିକ୍ଷକ ରହିଛନ୍ତି। ନିବେଦନ, ସରକାରଙ୍କୁ ପ୍ରତି କ୍ଲାସରେ ଗୋଟିଏ ଗୋଟିଏ ଶିକ୍ଷକ ଦିଅନ୍ତୁ।